କାହାକୁ କେଉଁ ଫୁଲ ଭଲ ଲାଗୁ ଅବା ନ ଲାଗୁ, ମଲ୍ଲି ଫୁଲ ସମସ୍ତଙ୍କୁ ଭଲ ଲାଗେ। ମୋର କିଛି ଫୁଲ ପସନ୍ଦ ହଉ ନ ପସନ୍ଦ ହଉ, ମଲ୍ଲି ଫୁଲ ଆଉ ଗୋଲାପ ଫୁଲ ମୋର ବହୁତ ପସନ୍ଦ। ଦିନଟି ମୋର ଆରମ୍ଭ ହୁଏ ଏଇ ମଲ୍ଲି ଗଛ କଢ଼ ବି ଦେଖିଦେଲେ ନା ମୋତେ ବହୁତ ହି ଶାନ୍ତି ଲାଗେ। ଆଉ ଫୁଲ ଦେଖିଲେ ଛାଡ଼, ମୋର ମାନେ ଛାତିଟା ପୁରା ମାନେ କୁଣ୍ଢେ ମତ ହେଇଯାଏ। ବାସ୍, ଟିକେ ନଜର ପକାଇଦେଲେ ନା ଯେତିକି ବା ଟେନସନ୍ ଥାଏ, ଯେତିକି ଘରର ଚିନ୍ତା ଥାଏ ବା ଛୁଆର ଚିନ୍ତା ଥାଏ, ତାହା ସବୁ ଦୂର ହେଇଯାଏ। ତା ସହିତ ସକାଳରେ ମୁଁ କ'ଣ କ'ଣ ମାନେ ରୋଷେଇ କରିବି, ତାହା ମୁଁ ଭାବି ଦେଇଥାଏ। Hey guys, welcome back to my channel. ଆଉ ଆଜି ହେଉଛି ଗୁରୁବାର। ଆଉ ଗୁରୁବାରେ ମୁଁ କ'ଣ ରୋଷେଇ କରିବି, ମାନେ ରାତିରେ ମୋ ମୁଣ୍ଡରେ ସତରେ କିଛି ପଶିଲାନି। କାହିଁକିନା ଗୁରୁବାରେ ମୁଁ ଓଷା ଯେହେତୁ କରୁଛି ଆଉ ବିନା ପିଆଜ ରସୁଣ ଖାଇବାକୁ ପଡ଼ିବ। ପିଆଜ ରସୁଣ ଛାଡ଼ିଦେଲେ ମୋତେ ଆଉ କିଛି ଦେଖାଯାଏନି କ'ଣ କରିବି ବୋଲି। ଚାଲମଗଜ ତ ଅଛି, ବଟ୍ ଚାଲମଗଜ ପୁଣି ବାଟିବି, ତାକୁ ମାନେ କରିବାକୁ ଭାରି କଷ୍ଟ। କାରଣ ଦିନ ମାନେ ଉପାସ କରିଥିବୁ, ଅଳ୍ପ କ'ଣ ଟିକେ ଖାଇଥିବୁ ଅରୁଆ, ଆଉ ତା ସହିତ ପୁଣି ଏତେ ପାଲା କରିବୁ। ମୁଁ କହିଲି, ନାଇଁ, ଆଜି ସାଧା ସିଧା ଆଇଟମ୍ଟେ କରିବି ଆଉ ଟେଷ୍ଟ ବି ଯେମିତି ଜବରଦସ୍ତ ଲାଗିବ। ସେଇଥିପାଇଁ ମୁଁ ଟିକେ ତେଲରେ ଅଦା ଆଗେ ଗ୍ରେଟ୍ କରିକି ପକାଇ ଦେଇଛି ଆଉ ଟମାଟୋକୁ ବି ଗ୍ରେଟ୍ କରିକି ପକାଇ ଦେଇଛି। ଟମାଟୋକୁ ଗ୍ରେଟ୍ କରିକି ପକାଇବା ମାନେ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ନା, ସେ ପୁରା ମାନେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଆଉ ସେଇଥିପାଇଁ ଗ୍ରେଟ୍ କଲେ ଟିକେ ଟିକେ ଖଦ ଖଦଡ଼ିଆ ରହିବ। ମାନେ ଘରେ ଯେତିକି ହଳଦୀ, ଲୁଣ, ଲଙ୍କା ଏତିକି ହିଁ ଦରକାର। ତା ସହିତ ଆଉ ଗୋଟେ ଆଇଟମ୍ ଦରକାର, ଯେଉଁଟାକି ଆମର ତରକାରୀଟାକୁ, ଆଳୁଦମଟାକୁ, ବିନା ପିଆଜ ରସୁଣ ତରକାରୀଟାକୁ ପୁରା ମାନେ ଏତେ ଟେଷ୍ଟି କରିବ ଯେ ଆପଣ ଖାଇଲେ ବି ପାଟିରୁ ଛାଡ଼ିବନି। ଆଉ ଏଇଠି ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟମାଟୋ ଗ୍ରେଟ୍ ହେଇଯାଇଛି ନା, ଅଳ୍ପ ଟିକେ ମାତ୍ର ହେଇ ମାନେ ବସିଗଲେ ଗ୍ୟାସ୍ରେ ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ଦରକାର ପଡ଼ିବନି ମ, 30 ସେକେଣ୍ଡ ବସେଇଦେଲେ ବି ହେଇଯିବ। ତାପରେ ଦହି ଟିକେ ଆଡ଼୍ କରିଦେଇକି, ଆଳୁ ଥିଲା, ତାକୁ ପକାଇଦେଲି। ଆକୁ ଟିକେ ଆଳୁଟା ଟିକେ ମାନେ ମୁଁ ଆଗତୁରା ସିଝେଇକି ରଖିଦେଇଥିଲି, କାହିଁକିନା କଞ୍ଚା ଆଳୁରେ କଲେ ତା ଟେଷ୍ଟ ପୁରା ଅଲଗା ଆସେ। କଞ୍ଚା ଆଳୁରେ ଯଦି କରିବ, ଭାଜିକି ପୁରା ତେଲରେ ଆଳୁଟାକୁ ଛାଣିକି କରିବ, ତାହେଲେ ତା ଟେଷ୍ଟ ଟିକେ ଆସିବ। ନହେଲେ କଞ୍ଚା ଆଳୁରେ ସେମିତି କଲେ ଖାଇବାକୁ ମୋତେ ତ ସ୍ପେଶାଲି ଭଲ ଲାଗେନି। ଆପଣମାନଙ୍କୁ କ'ଣ ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ବାସ୍, ଦେଖନ୍ତୁ, ହେଇ ଆସିଲାଣି ମୋର। ଏଇ ସତସତିଆ ବି ବୋବେଇଲା। ଦେଖନ୍ତୁ, ଭିଡ଼ିଓଟି କରୁଛି, ସତସତିଆ ବି ବୋବେଇଲା। ବାସ୍, ଏଇ ଟାଇମ୍ରେ ବେଶୀ ପାଣି ଦେବାନି, କାହିଁକିନା ବେଶୀ ପାଣି ରଖିଦେଲେ ପୁରା ପାଣିଚିଆ ଲାଗିବ। ଯେତିକି ମାନେ ମୁଁ ମୋ ପରିବାର ହିସାବରେ କରିଛି, ଆପଣ ବି ଯଦି କରିବେ, ଆପଣଙ୍କ ପରିବାର ହିସାବକୁ ଦେଖିକି ଅଳ୍ପ ପାଣି ଦେବେ। ରୁଟିରେ ଖାଇବା କଥା ତ, ଟିକେ ଅଳ୍ପ ଅଳ୍ପ ଝୋଳ ରହିଲେ ରୁଟିରେ ଖାଇବାକୁ ପୁରା ପୁରା ମାନେ ଟେଷ୍ଟଟା ପୁରା ଜମିଯିବ, ରୁଟିର ଖାଇବାଟା ମଧ୍ୟ ଜମିଯିବ। ବାସ୍, ପାଣି ମୋର ମାନେ ଦେଇସାରିଲିଣି। ମୋର ଏବେ ତରକାରୀଟି ମଧ୍ୟ ପୁରା ରେଡ଼ି। ଆଉ ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ ହୋମମେଡ଼୍ କରିକି ମାନେ ମସଲା କରିକି ରଖିଥିଲି, ଯେଉଁ ଗରମ ମସଲା, ହୋମମେଡ଼୍ ମସଲା। ମୁଁ ବାହାରେ କେଉଁ ଗରମ ମସଲା ୟୁଜ୍ ଆଣିଲେ ବି ନା ମୋତେ ବାସେନି ତା'ର ଗୋଟେ କେମିତି। ଏବେ ଦେଖୁନାହାନ୍ତି, ଆଗରୁ ରୁଚିର ଆସୁଥିଲା, କେତେ ସୁନ୍ଦର ବାସୁଥିଲା। ଏବେ ଯଦି କିଣିକି ଆଣିବେ ନା, ଆପଣ ଶୁଙ୍ଘିବେ, ଆପଣଙ୍କୁ ଖାଲି ମାନେ ମାନେ ଧଣିଆ ଧଣିଆ ବାସିବ, ନହେଲେ ହେଉଛି ତେଜପତ୍ର ବାସିବ। ଡାଲଚିନିର ଭାଗ ବହୁତ ହି କମ୍ ଲାଗେ। ତ ସେଇ ନାଗି ମୁଁ ଘରେ କରିବାକୁ ହିଁ ପ୍ରିଫର୍ କରେ। ତ ସେଇଥିପାଇଁ ହେଉଛି ମୁଁ ଘରେ ବାସ୍ ଲାଷ୍ଟକୁ ଟିକେ ହୋମମେଡ଼୍ ମାନେ ମୁଁ ନିଜେ ତିଆରି କରିଥିବା ହେଉଛି ଗରମ ମସଲା ପକାଇଦେଲି। ଲୁକ୍ଟା ଦେଖନ୍ତୁ। ଆପଣମାନେ ଏଇଭଳିଆ କରିକି ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।